ଅଷ୍ଟ୍ରେଲିଆକୁ ଚ୍ୟାଲେଞ୍ଜ କଲେ ରୋହିତ ଶର୍ମା। ଚାମ୍ପିଅନ୍ସ ଟ୍ରଫି ପାଇଁ ଦେଲେ ଚେତାବନୀ। କହିଲେ ନେବେ ବିଶ୍ୱକପର ପ୍ରତିଶୋଧ। ବିଶ୍ୱକପ ଫାଇନାଲରେ ହାରିଛି ଭାରତ। ଦଳ ସବୁ ମୁକାବିଲାରେ ଭଲ ଖେଳିଥିଲା କିନ୍ତୁ ଫାଇନାଲରେ ସବୁ ସରିଗଲା। ଫେଲ ମାରିଥିଲେ ଭାରତୀୟ ବ୍ୟାଟର ଏବଂ ବୋଲର ଆଉ ବାଜି ମାରି ନେଇଥିଲା କଙ୍ଗାରୁ ଟିମ୍ ଅଷ୍ଟ୍ରେଲିଆ, ଯାହା ଭାରତୀୟଙ୍କ ମନ ଦୁଃଖ କରିଦେଇଥିଲା। କାରଣ ଭାରତ ଥିଲା ସବୁଠୁ ଫେଭରେଟ୍। କେହି ଭାବିନଥିଲେ ଭାରତ ହାରିଯିବ ବୋଲି, କିନ୍ତୁ କଙ୍ଗାରୁ ଜିତିବା ପରେ ଭାଙ୍ଗି ଯାଇଥିଲା 140 କୋଟି ହୃଦୟ ଆଉ ଅଧାରେ ରହିଯାଇଥିଲା ସ୍ୱପ୍ନ। ତେବେ ଟିମ୍ ହାରିବା ପରେ ବେଶୀ ଦୁଃଖରେ ଥିଲେ ଦୁଇ ବ୍ୟାଟ୍ସମ୍ୟାନ୍, ଜଣେ ହେଲେ ବିରାଟ କୋହଲି ଏବଂ ଆଉ ଜଣେ ହେଲେ ଅଧିନାୟକ ରୋହିତ ଶର୍ମା। କୁହାଯାଉଥିଲା ଯେ ଏହା ହେଉଛି ସେମାନଙ୍କର ଶେଷ ବିଶ୍ୱକପ। 2027 ବିଶ୍ୱକପ ବେଳକୁ ଏମାନେ ଆଉ ନଥିବେ, କାରଣ ବୟସ ବଢ଼ିବା କାରଣରୁ ନେଇ ସାରିଥିବେ ଅବସର, ଯାହା ମଧ୍ୟ ସତ। ରୋହିତଙ୍କୁ ଏବେ 36 ବର୍ଷ ବୟସ ହେଲାଣି ଆଉ ସେ ଦେଶକୁ ବିଶ୍ୱକପ ଉପହାର ଦେବେ ବୋଲି କଥା ଦେଇଥିଲେ, କିନ୍ତୁ ତାହା ରଖିପାରିଲେ ନାହିଁ। ଏହାରି ଭିତରେ ସୋସିଆଲ ମିଡ଼ିଆରେ ଆଉ ଗୋଟିଏ ଚର୍ଚ୍ଚା ଏବେ ଜୋର ହେଉଛି। କୁହାଯାଉଛି ଯେ ବିଶ୍ୱକପ ପରାଜୟର ଦୁଃଖକୁ ଭୁଲିପାରୁ ନାହାନ୍ତି ରୋହିତ, ତେଣୁ ସେ ଇଂଲଣ୍ଡ ଚାଲିଯାଇଛନ୍ତି, ସେଠାରେ ଏକା ରହି ସମୟ କାଟୁଛନ୍ତି। ଏସବୁ ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ କଥା, କାରଣ ଅଷ୍ଟ୍ରେଲିଆ ଟିମ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ରୋହିତ ଆଉ ବିଶ୍ୱକପ ପରାଜୟର ପ୍ରତିଶୋଧ ନେବେ ବୋଲି ଚେତାବନୀ ଦେଇଛନ୍ତି, ଯାହା ବିଶ୍ୱକପ ପୂର୍ବରୁ ସେ ନେବେ ବୋଲି କଙ୍ଗାରୁ ଟିମ୍କୁ ମାରିଛନ୍ତି ଚ୍ୟାଲେଞ୍ଜ। ତେବେ ପ୍ରତିଶୋଧ ଚାମ୍ପିଅନ୍ସ ଟ୍ରଫି ହେବ ବୋଲି କହି ବୁଲୁଛନ୍ତି ରୋହିତଙ୍କ ଫ୍ୟାନ୍। ରୋହିତଙ୍କ ଫ୍ୟାନ୍ କହୁଛନ୍ତି କି ଫାଇନାଲରେ ହାରିଥିଲା ଭାରତ ଆଉ ସାରା ରାତି ଶୋଇପାରିନଥିଲେ ରୋହିତ, ଏମିତିକି ଡିପ୍ରେସନ୍କୁ ମଧ୍ୟ ଚାଲିଯାଇଥିଲେ, କିନ୍ତୁ ମନରେ ଚଳୁଥିଲା ପ୍ରତିଶୋଧ ରଣିଆ। ଅଷ୍ଟ୍ରେଲିଆ ଟିମ୍କୁ ପାନେ ଦେବେ ବୋଲି ସେ ପ୍ରତିଜ୍ଞା କରିଥିଲେ, ଯାହା ସେ ନିଶ୍ଚୟ ସତ କରିବେ, କାରଣ ଆଇପିଏଲ୍ରେ ଏହି ରୁତବା ଦେଖାଇଥାନ୍ତି ରୋହିତ। ଯେଉଁ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ହାରିଥାଏ, ତା ପରବର୍ତ୍ତୀ ସିଜନ୍ରେ ଚାମ୍ପିୟନ୍ ହୋଇଥାଏ ଦଳ, କାରଣ ରୋହିତ ହେଲେ ଖୁବ୍ ଜିଦିଆ। ଦେଖିଥିବା ସ୍ୱପ୍ନ ନ ହାତେଇବା ଯାଏଁ ସେ ପଛ ଘୁଞ୍ଚା ଦିଅନ୍ତି ନାହିଁ। ଏମିତି ବି 2025 ଖେଳାଯିବ ଚାମ୍ପିଅନ୍ସ ଟ୍ରଫି। ସେବେ ବି ଭାରତର ଦିନିକିଆ ଅଧିନାୟକ ରହିଥିବେ ରୋହିତ ଶର୍ମା, କାରଣ ତାଙ୍କ ବ୍ୟାଟ୍ ଚାଲିଲେ ସବୁ ଅନ୍ଧାର ହୋଇଯାଏ, ବିରୋଧୀ ବୋଲରଙ୍କ କ୍ୟାରିୟର ଖରାପ ହୋଇଯାଏ, ଦଳକୁ ସେ ଭଲ ନେତୃତ୍ୱ ମଧ୍ୟ ଦେଇଛନ୍ତି। ଏମିତି ବି 2023 ସରିଲାଣି ଆଉ ମାତ୍ର ଗୋଟିଏ ବର୍ଷ ପରେ ଖେଳାଯିବ ଚାମ୍ପିଅନ୍ସ ଟ୍ରଫି। ସେବେ ରୋହିତ ଖେଳୁଥିବେ ବୋଲି ଆଶା କରୁଛନ୍ତି ତାଙ୍କ ଫ୍ୟାନ୍ସ, ଆଉ ଅଷ୍ଟ୍ରେଲିଆ ବିରୋଧରେ ପ୍ରତିଶୋଧ ନେବେ ବୋଲି ମଧ୍ୟ ସେମାନେ କହୁଛନ୍ତି। ଆଉ ଯଦି ଭାରତ ଅଷ୍ଟ୍ରେଲିଆକୁ ହରାଇ ଚାମ୍ପିଅନ୍ସ ଟ୍ରଫିରେ ବିଜେତା ହୁଏ, ତେବେ ପୁରା ହେବ ରୋହିତଙ୍କର ପ୍ରତିଶୋଧ ଆଉ 140 କୋଟି ଭାରତୀୟଙ୍କ ମନରେ ଲାଗିଥିବା ଆଘାତକୁ ମଧ୍ୟ ମିଳିଯିବ ମେଡିସିନ୍। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।